ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଶା ପାଳନ କରୁଛି ସପ୍ତମ ବାର୍ଷିକୋତ୍ସବ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିବେଷିତ ହୋଇଥିଲା ନାଟକ ସାଇରାମ। ଜଣେ ସଚ୍ଚୋଟ ଓ ପରୋପକାରୀ ସାଇ ଭକ୍ତ କିଭଳି ଦୁର୍ନୀତିଗ୍ରସ୍ତ ଲୋକଙ୍କ ସହିତ ଲଢ଼େଇ କରି ସଫଳ ହୁଏ ତାହାକୁ ନେଇ ନାଟକ ସାଇରାମ ପରିବେଷିତ ହୋଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କୁ ଦିଶା ଗୁରୁଦେବ ସମ୍ମାନ ପ୍ରଦାନ କରାଯିବା ସହିତ 10 ଜଣଙ୍କୁ ଦିଶା ସମ୍ମାନ 2017 ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମାଜସେବୀ ନମ୍ରତା ଚଢ଼ା, ଦିଶାର ନିର୍ଦ୍ଦେଶକ ନାରାୟଣ ଚନ୍ଦ୍ର ଓଝା ପ୍ରମୁଖ ଉପସ୍ଥିତ ରହିଥିଲେ।